ବାରବାଟୀରେ T20 ପାଇଁ ହାତରେ ଆଉ କମ୍ ସମୟ ରହିଛି ଆଉ କମ୍ ସମୟ ଭିତରେ ପିଚ୍ ମଧ୍ୟ ପ୍ରସ୍ତୁତ ଏବଂ ଗ୍ୟାଲେରୀ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ପିଚ୍ କ'ଣ ରହିଛି ବାରବାଟୀ ଏଥର କିଭଳି ପିଚ୍ ପ୍ରସ୍ତୁତ କରିଛି ଏ ନେଇ ଆମ ସହିତ ଆଲୋଚନା କରିବା ସହିତ ମୁଖ୍ୟ ପିଚ୍ କ୍ୟୁରେଟର ପଙ୍କଜ ପଟ୍ଟନାୟକ ଅଛନ୍ତି ସେଠାରେ ଆଲୋଚନା କରିବା ସାର୍ ବାରବାଟୀରେ ଆଉ କିଛି ଦିନ ମ୍ୟାଚ୍ ରହିଛି ପିଚ୍ ଏବଂ ଗ୍ରାଉଣ୍ଡ କିଭଳି ପ୍ରସ୍ତୁତ ହୋଇଛି ଦେଖନ୍ତୁ ପିଚ୍ ଆଉ ଗ୍ରାଉଣ୍ଡ ଟୋଟାଲି ପ୍ରସ୍ତୁତ ହୋଇକି ରହିଛି ଆଉ ପିଚ୍ର ଆମର କିଛି ଭାବିବାର ନାହିଁ ଯେହେତୁ ଆମେ ତିନିଟା ରଞ୍ଜି ଟ୍ରଫି ଏଇଠି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଭଲ ଭାବରେ ସୁରୁଖୁରୁରେ ରଖିଛୁ ଆଉ ପିଚ୍ ଭଲ ଅଛି ଯେହେତୁ 2020 ମ୍ୟାଚ୍ ଆମେ ଯେମିତି ବ୍ୟାଟିଂ ଭଲ ହୋଇପାରିବ ସେପରି ରଖୁଛୁ କିନ୍ତୁ ବାରବାଟୀର ସ୍ୱତନ୍ତ୍ରତା ରହୁଛି ପିଚ୍ର ଉଭୟ ବ୍ୟାଟ୍ସମ୍ୟାନ୍ ବୋଲରକୁ ହେଲ୍ପ କରେ ଆମେ ଦେଖିଛୁ କେବଳ ପିଚ୍କୁ ଛାଡ଼ିଦେଲେ ଗ୍ରାଉଣ୍ଡ ସ୍ୟାଣ୍ଡ ବେସ୍ କରାଯାଇଛି ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ମ୍ୟାଚ୍ ଯଦି ଡୋମେଷ୍ଟିକ୍ ଖେଳ ସରିଛି କିନ୍ତୁ ଅନ୍ତର୍ଜାତୀୟ ମ୍ୟାଚ୍ ପ୍ରଥମ ଥର ଖେଳାଯାଉଛି କିଭଳି ଆଉଟଫିଲ୍ଡ ରହିବ ନାଇଁ ଆଉଟଫିଲ୍ଡ ତ ଦେଖୁଛନ୍ତି ସଫ୍ଟ ରହିବ ଆଉ ଗ୍ରୀନ୍ ଆଉଟଫିଲ୍ଡ ଅଛି ଆମେ ପାରୁ ପର୍ଯ୍ୟନ୍ତ ତାକୁ ଚେଷ୍ଟା କରିଛୁ ଆଉ ଏବେ ସେଣ୍ଟ ବେସ୍ ହେବାର ଗୋଟେ ଅଛି ଆମର ଯଦି ବର୍ଷା ହୁଏ ତ ଏଇଟା ସୋକ୍ କରି ଭିତରକୁ ପଳାଇଯିବ ଆମେ ଜଲ୍ଦି ଖେଳ ଆରମ୍ଭ କରିପାରିବୁ ଆଉ ଗୋଟେ ସେଣ୍ଟ ବେସ୍ର ଫାଇଦା ହେଉଛି ଆମର ବ୍ୟାଟ୍ ଯେଉଁ ବୋଲର୍ ଯେଉଁ ଫିଲ୍ଡର୍ ଅଛନ୍ତି ସେମାନେ ଯେଉଁ ଡାଇଭ୍ କରିବେ ସ୍ଲାଇଡିଂ କରିବେ ସେମାନେ ତାଙ୍କର ଇଞ୍ଜୁରୀ କମ୍ ହେବ କଥା ହେଉଛି ସାର୍ ପ୍ରଥମ ଥର ଟେକ୍ନିକାଲ ବ୍ୟବହାର କରାଯାଉଛି ଯେଉଁ ସପ୍ ସପର୍ ଆସୁଛି ସୁପର୍ ସପର୍ ଆସୁଛି କିଭଳି ମ୍ୟାଚ୍ ଯଦି ଜୁନ୍ ମାସରେ ହେଉଛି ଯଦି ମୌସୁମୀ ବର୍ଷା ମଧ୍ୟ ଆଶଙ୍କା କରାଯାଉଛି ଯଦି ବର୍ଷା ହୁଏ କେତେ ସମୟ ଭିତରେ ଆମେ ପୁଣି କି ମ୍ୟାଚ୍ ପରିଚାଳନା କରିପାରିବା ଆମେ ବର୍ଷା ହେଲେ ମଧ୍ୟ ଆମର ଟୋଟାଲ୍ ପିଚ୍ କଭର୍ ଇଂଲଣ୍ଡରୁ ମଗାଯାଇଛି ତ ସେଇ କଭର୍ଟା ଆମେ ପକାଇ ଦେଇକରି 15-20 ମିନିଟ୍ ଭିତରେ ଆମେ ଖେଳ ଆରମ୍ଭ କରିପାରିବୁ ଆମେ ଦେଖୁ T20 ମୁଖ୍ୟତଃ ଟିକେ ହାଇ ସ୍କୋରିଂ ମ୍ୟାଚ୍ ହୁଏ 180-130 ରନ୍ ସ୍କୋରିଂ ହୁଏ ବାରବାଟୀରେ କେତେ ରନ୍ ହେବ ଏବଂ କାହାକୁ ସୁହାଇବ ପିଚ୍ ବୋଲର୍କୁ ନା ବ୍ୟାଟ୍ସମ୍ୟାନ୍ ନାଇଁ ସେମିତି କିଛି ନାହିଁ ଆମେ ସ୍ପୋର୍ଟିଂ ପିଚ୍ ରହିବ ଆଉ ବ୍ୟାଟିଂ ଫ୍ରେଣ୍ଡଲି ରହିବ ଯେଉଁ ପ୍ଲେୟାର୍ସ ଆମର ଇଣ୍ଡିଆ କି ସାଉଥ୍ ଆଫ୍ରିକାର ଯେଉଁ ପ୍ଲେୟାର୍ସ ଭଲ ଖେଳିବ ନିଶ୍ଚୟ ଭଲ ତାକୁ ରନ୍ ମିଳିବ ହଁ ଆମେ ତ ଏକ୍ସପେକ୍ଟ କରୁଛୁ ସେଇ ହିସାବରେ ପ୍ରିପେୟାର କରୁଛୁ ଭାରତ ଦଳ ପାଇଁ ଆମେ ଯେହେତୁ ଗୋଟେ ସପୋର୍ଟର ଭାରତୀୟ ଆଗ ବ୍ୟାଟିଂ କରିବା ସୁବିଧା ହେବ ନା ବୋଲିଂ ଆଗ କରିବା ଗୋଟେ ଭଲ ହେବ ଭାରତ ପାଇଁ ନାଇଁ ସେଇଟା କହିହେବନି ସେଇଟା ତାଙ୍କ ଉପରେ ରହିଲା କ୍ୟାପ୍ଟେନ୍ ଉପରେ କୋଚ୍ ଉପରେ ରହିଲା ସେଇଟା ଆମ ଉପରେ ଥ୍ୟାଙ୍କ ୟୁ ନିଶ୍ଚିତ ଭାବରେ ଯାହା ଆଲୋଚନା କରୁଥିଲେ ମୁଖ୍ୟ ପିଚ୍ କ୍ୟୁରେଟର ପଙ୍କଜ ପଟ୍ଟନାୟକ ସଙ୍ଗେ ଆଲୋଚନା କରୁଥିଲେ ଚଳିତ ଥର ଯେଉଁ ଜତିବା ମ୍ୟାଚ୍ ଡୋମେଷ୍ଟିକ୍ର ମ୍ୟାଚ୍ ସରିଛି ଆଉଟଫିଲ୍ଡ ମଧ୍ୟ ସ୍ୟାଣ୍ଡ ବେସ୍ କରାଯାଇଛି ତେଣୁ ପ୍ରଥମ ଥର ଅନ୍ତର୍ଜାତୀୟ ମ୍ୟାଚ୍ ଖେଳ ହେଉଛି ସ୍ୟାଣ୍ଡ ବେସ୍ ଗ୍ରାଉଣ୍ଡରେ ତେଣୁ ଗୋଟେ ଭଲ ସ୍କୋର ହେବ ବୋଲି ଆଶା ରଖିଛନ୍ତି ପିଚ୍ କ୍ୟୁରେଟର ଏବଂ ପୁରା ପ୍ରସ୍ତୁତ ସରିଛି ପିଚ୍ ଏବଂ ଯାହା କୁହାଯାଉଥିଲା ମୌସୁମୀ ବର୍ଷା ମଧ୍ୟ ଯଦି ଆସୁଛି ତାହେଲେ ଘଣ୍ଟେ ଦେଢ଼ ଘଣ୍ଟା ଯଦି ବର୍ଷା ହେଉଛି ତାପରେ ମଧ୍ୟ ଖେଳ ହୋଇପାରିବ ସୁରୁଖୁରୁରେ କଟକରୁ କ୍ୟାମେରା ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଅର୍ଗଷ୍ଟି ହେଉଛି